ମନସା ଚିନ୍ତନିଂ କାର୍ଯ୍ୟ ବାଚା ନୈବ ପ୍ରକାଶୟେତ୍ ମନ୍ତ୍ରେଣ ରକ୍ଷୟେତ୍ ଗୂଢ଼ଂ କାର୍ଯ୍ୟ ଚାଅପି ନିୟୋଜୟେତ୍। ଆଚାର୍ଯ୍ୟ ଚାଣକ୍ୟଙ୍କର କହିବାର ଅଭିପ୍ରାୟ ହେଉଛି ଯେ ମନରେ ଯେଉଁ କାମ କରିବାର ସଂକଳ୍ପ ରହିଛି, ତାହାକୁ ମନରେ ହିଁ ରଖିବା ଦରକାର। କାହା ନିକଟରେ ପ୍ରକାଶ କରିବା ଅନୁଚିତ। ମନ୍ତ୍ର ପରି ତାହାକୁ ଗୋପନୀୟ ରଖିବା ଦରକାର। ଯେତେବେଳେ କାମ ଚାଲିଥିବ, ସେତେବେଳେ ମଧ୍ୟ ତାହାକୁ ଡିଙ୍ଗୁରା ପିଟି ସମସ୍ତଙ୍କ ଆଗରେ ପ୍ରକାଶ କରିବା ଅନୁଚିତ। ପ୍ରକାଶ କରିଦେବା ଫଳରେ ତାହା ଯଦି ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନ ହୋଇ କୌଣସି ସ୍ଥାନରେ ଅଟକି ଯାଇଥାଏ, ତେବେ ସମସ୍ତଙ୍କ ନିକଟରେ ସେହି କାର୍ଯ୍ୟ ପାଇଁ ଲୋକହସା ହେବାକୁ ପଡ଼ିବ। କୌଣସି ଶତ୍ରୁ ମଧ୍ୟ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି। କାର୍ଯ୍ୟ ଶେଷ ପରେ ତାହା ସମସ୍ତଙ୍କ ନିକଟରେ ପ୍ରକାଶିତ ହେବ। କାରଣ ମନୋବିଜ୍ଞାନର ନିୟମ ହେଉଛି ଯେ ଆପଣ ଯେଉଁ କାର୍ଯ୍ୟ ପାଇଁ ଅଧିକ ଚିନ୍ତିତ ଏବଂ ମନନଶୀଳ ରହି ତାହାକୁ ପରିସମାପ୍ତି କରିଥିବେ, ତାହାର ସିଦ୍ଧିପ୍ରାପ୍ତି ନିଶ୍ଚିତ ଭାବରେ ହେବ। ତେଣୁ ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ମନର କଳ୍ପନା କରିବା କାର୍ଯ୍ୟକୁ କାହାରି ସମ୍ମୁଖରେ ପ୍ରକାଶ କରିବା ଅନୁଚିତ। ଏହା ଫଳରେ ସଜ୍ଜନମାନଙ୍କର ମଙ୍ଗଳ ହୋଇଥାଏ।